ଭାତରେ ଛୁଇଁ ଆଳୁ ଝୋଳ ତା ସାଙ୍ଗେ ଲୁଣ ଲଙ୍କା ପିଆଜ ଚଟଣି ଆଉ କାକୁଡ଼ି। ତ ଚାଲନ୍ତୁ ସାଙ୍ଗମାନେ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହାଏ ହ୍ୟାଲୋ ସାଙ୍ଗମାନେ ନମସ୍ତେ, ଆଶା କରୁଛୁ ଭଲରେ ଥିବ ସମସ୍ତେ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଆଜି ପୁଣି ଆଉ ଗୋଟେ ନୂଆ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି ସାଙ୍ଗମାନେ। ତ ଆଜି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ସାଙ୍ଗମାନେ ତ ସିମ୍ପଲ୍ ଖାଇବା ଅଛି। କୁହ କାଣା ଅଛି? ସଜନା ଛୁଇଁ ଝୁଲ ସାଙ୍ଗମାନେ ଆଳୁ ଛୁଇଁ ଝୁଲ ତା ସାଙ୍ଗରେ ମିକ୍ସଚର ଲୁଣ ଲଙ୍କା କାକୁଡ଼ି ପିଆଜ ହେତିକି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ ଡେରି ନ କରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଗାଁ ଖାଇବା ଭାରି ବଢ଼ିଆ। ପଖାଳ ଭାତ ଲୁଣ ଲଙ୍କା ଖାଇବା। ଆଜି ପଖାଳ ଖାଉଛ? ଗରମ ଖାଉଛ? ଆଳୁ କାକୁଡ଼ି ମିକ୍ସଚର ତା ସାଙ୍ଗେ ଲୁଣ। देसी प्याज ଝୁଲଟା ମତେ ଲାଗେ चावी चावी दिन खाना होला वो तो जाओ थोड़ा तो ना मेहनत सूखी बोले कितने बोले 7 दिन
शीघ्र तो जाता चट दिया उठी तो मिठा सामने तो सामने मोर खाना भी सरिला तो दिसरा पाजी जीती छ पनिशमेंट देबो कि नहीं दोनेला तो सामने आशा करछु भिडियो नियति से देखि तो सामने आज किसी पनिशमेंट दिया नहीं खाली आज के खाली क्या हला देह भल नहीं तो ले पनिशमेंट करना हला तथा ऋषिरा आज जीती छ आग खाई तो सांग मैंने आशा कर भिडियो निहती शेष देखिए और वीडियो केमती लगा निहती कमेंट करके कहे सांग मैंने जब वीडियो भल लगे लाइक करेंगे और चैनल को सब्सक्राइब कर पाखा छा बेल बटन क्लिक कर निहती क्लिक करदे सांग मैंने जहाँद्वारा जे कौन सी नुआ वीडियो भी पोस्ट कर सब आप पाखे पहुँची जो सांग मैंने निहती कमेंट करके कहे